ରାୟଗଡ଼ ପୁରଧାମ ମନ୍ଦିର ଶ୍ରୀ ମନ୍ଦିରର ଭୟାବହ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଲଗାତାର ପାଣିର ପ୍ରକୋପ ବନ୍ଦ ନାଇଁ ହେବାର, ଆଜି 8 ଦିନ ହେଲାନ ଲଗାତାର ପାଣି ବର୍ଷୁଛେ, ଯେନ୍ଥିର୍ ଲାଗି ବୋଲିକରି ପୁରତ ମନ୍ଦିର ପୁରାପୁରି ଭାବେ ବୁଡ଼ି ଗଲାନ। ଆପଣମାନେ ଦେଖୁଛନ୍ ପୁରତ ସୁରଜଗଡ଼ ପୁରାପୁରି ଭାବେ ମହାନଦୀର ପ୍ରକୋପର ଶିକାର ହେଇଗଲେନ। ପାଣିର ଉଫାନ ବିଲକୁଲ ବନ୍ଦ ନାଇଁ ହେବା। ପୁରତ ଶିବ ମନ୍ଦିରର ଏତିକି ବଢ଼ିଆ ମନୋରମ ଦୃଶ୍ୟ ଆଜି ମହାନଦୀର ପ୍ରକୋପରେ ବୁଡ଼ି କରିଅଛି।